अरे छुटी चलो से यज्ञ स्थान को गोटी गोटी ऋषि को सिंह दिया करता करे वो निजे भक्ति जीपी मारी अरे हम लक्ष्मण राव जो खादा
Hare
ଦେଖ ରମେଶ ମିତ୍ରେ, ଏ ହେଉଛି ମୋର ଆଶ୍ରମ। ମୋର ଏ ଆଶ୍ରମ ନିକଟେ କୁଳୁ କୁଳୁ ନଦୀ ବହିଯାଏ କୌଶିକ ନଦୀ। ମୋର ଏ ଆଶ୍ରମରେ ଫଳ ଫଳ ପୁଷ୍ପ ଭରା ରହିଅଛି ଉଦ୍ୟାନ। এই ଉଦ୍ୟାନରେ ଶୁଭ ସାରି ପିକ ସମସ୍ତେ ଏକା ସଙ୍ଗରେ କ୍ରୀଡ଼ା କରନ୍ତି। ଆଉ ଏ ଦେଖ ବର୍ଷ ଏହି ମୋର ଯଜ୍ଞ ସ୍ଥାନ। ହଁ, ଏହି ଯଜ୍ଞ ସ୍ଥାନକୁ ମୋର ତାଳକୀ ରାକ୍ଷସୀ ପୁତ୍ର ଶୁଭ ମାରିଚ ପ୍ରତ୍ୟେକ ଦିନ ଆସି ମୋର ଏହି ଯଜ୍ଞ ସ୍ଥାନ କରୁଛନ୍ତି ଭଗ୍ନ। ମୋର ଯଜ୍ଞ ସ୍ଥାନେ ବାଧାବିଘ୍ନ ଘଟାଉଛନ୍ତି। ତେଣୁକରି ସାବଧାନ ରହିଥିବ ତୁମେ। କେତେବେଳେ କୋଉ ମୁହୂର୍ତ୍ତରେ ସେ ରାକ୍ଷସୀ ପୁତ୍ର ଶୁଭ ମାରିଚ ଆସି ମୋର ଯଜ୍ଞ ସ୍ଥାନ ଭଙ୍ଗ କରିପାରନ୍ତି। ତୁମେ ସାବଧାନେ ରହିଥାଅ ମୋର ଆଶ୍ରମ। ଆରମ୍ଭ କରିବ ଯଜ୍ଞ।
ସମସ୍ତ କର୍ମକର୍ତ୍ତା ମତେ ସୁପାବ ମାରି ଏତେ ସ୍ପେଶାଲ କରିପାରିବେନି ଦିଆ କେବଳ ଆକୁ ପଳେଇ